ଦେଖନ୍ତୁ ମୁଁ ଆଜି ମର୍ମାହତ ଦୁଃଖିତ ଯେ ମାଇଣ୍ଡ ଗେମ୍ ସିନେମାକୁ ଏତେ ଅପପ୍ରଚାର କରୁଛନ୍ତି ଯେ ମାଇଣ୍ଡ ଗେମ୍ ସିନେମାଟା ଫ୍ଲପ୍। ମୋର ହିନ୍ଦୀ ତେଲୁଗୁ ରିଲିଜ୍ ହେବାର ଅଛି, ଅପେକ୍ଷାର ଅଛି। କିନ୍ତୁ ଡାଇରେକ୍ଟର ଆସୋସିଏସନ୍ ଆଜି ମାଇଣ୍ଡ ଗେମ୍ ଫ୍ଲପ୍ ବୋଲି ମିଡ଼ିଆ ମାଧ୍ୟମରେ ସେ ଅପପ୍ରଚାର କରୁଛନ୍ତି ଯେ ମୋର ଯେଉଁ ବର୍ତ୍ତମାନ ହିନ୍ଦୀ ତେଲୁଗୁ ରିଲିଜ୍ ହେବ, ଯେଉଁ ଲସ୍ ମୋର ହେଇଯିବ ଯଦି ଏମାନେ ଡାଇରେକ୍ଟର ମାନେ ଯଦି ଫ୍ଲପ୍ କହିବେ ତାହେଲେ ଲୋକମାନେ କେହି ଦେଖିବାକୁ ଯିବେନି। ଏତେ ଡାଇରେକ୍ଟର ମାନେ ଯାଇକି ଯଦି କହିବେ ମାଇଣ୍ଡ ଗେମ୍ ଫ୍ଲପ୍ ଯଦି, ତାହେଲେ ମୁଁ ବର୍ତ୍ତମାନ ବହୁତ ଲସ୍ ଖାଇବି, ଆଉ ବହୁତ ମାନେ ମୋର ଲସ୍ ହେଇଯିବ। ଏମାନେ କ'ଣ ପାଇବେ? ଏମାନେ ଯେଉଁ ଅପପ୍ରଚାର କରୁଛନ୍ତି ମାଇଣ୍ଡ ଗେମ୍ ଗୋଟେ ଫ୍ଲପ୍ ସିନେମା। ଆଜି ସାଇବର ଥାନାରେ ମନୋଜ ମିଶ୍ର ନାଁରେ କଟକରେ ସିଏ ଏଫଆଇଆର୍ ଦେବ। କ'ଣ ପାଇଁ ଯାଇଥିଲେ ମୁଁ ଜାଣିନି। ଡାଇରେକ୍ଟର ଆସୋସିଏସନ୍ ଯାଇଥିଲେ। ଡାଇରେକ୍ଟର ଆସୋସିଏସନ୍ ତାଙ୍କର ପର୍ସନାଲ୍ କ'ଣ ମ୍ୟାଟର୍ ଅଛି ସିଏ ମନୋଜ ମିଶ୍ର ନାଁରେ ଦେଇପାରନ୍ତି, କିନ୍ତୁ ମନୋଜ ମିଶ୍ର ଖାଲି ମାଇଣ୍ଡ ଗେମ୍ ଫିଲ୍ମରେ ରୋଲ୍ କରିଥିଲେ, ଅଲଗା କୌଣସି ଫିଲ୍ମରେ ରୋଲ୍ କରିନଥିଲେ। ଅଲଗା କୌଣସି ଫିଲ୍ମ ତାଙ୍କର କ'ଣ ନାହିଁ। ସ୍ପେଶାଲ୍ ମାଇଣ୍ଡ ଗେମ୍ ଫିଲ୍ମ ଫ୍ଲପ୍ ବୋଲି ଡାଇରେକ୍ଟର ଆସୋସିଏସନ୍ର ଜଣେ ଆଉ ଡାଇରେକ୍ଟର ଆସୋସିଏସନ୍ ସମସ୍ତେ ଥିଲେ, ସେଠି ଡିକ୍ଲେୟାର କରୁଛନ୍ତି ଯେ ମାଇଣ୍ଡ ଗେମ୍ ସିନେମାଟା ଫ୍ଲପ୍। ଆପଣ ତାଙ୍କର କୌଣସି ସିନେମାକୁ ଫ୍ଲପ୍ କହିଛନ୍ତି? ମୁଁ କୌଣସି ସିନେମା କାହାକୁ ଫ୍ଲପ୍ କହିନାହିଁ। ଆଉ ଯେଉଁମାନେ ଏଠି ଅପପ୍ରଚାର କରୁଛନ୍ତି ସେଠି ପୁଣି କହୁଛନ୍ତି ଯେ ଟେକ୍ନିସିଆନ୍ ଓଡ଼ିଶା ଟେକ୍ନିସିଆନ୍ ନ ନେଇକି ମାଇଣ୍ଡ ଗେମ୍ ଫିଲ୍ମଟା ହେଇଛି। ଆପଣଙ୍କର ଆସୋସିଏସନ୍ର ପ୍ରେସିଡେଣ୍ଟ ସବ୍ୟସାଚୀ ମହାପାତ୍ର ସିଏ ଯେଉଁ ରାଣ୍ଡିପୁଅ ଅନ୍ତା ଫିଲ୍ମ କଲେ, କେତେ ଜଣଙ୍କ ଆସୋସିଏସନ୍ ନେଇ କାମ କରିଥିଲେ? ଆସୋସିଏସନ୍ ଟେକ୍ନିସିଆନ୍ ଆସୋସିଏସନ୍ ଆମ ଆସୋସିଏସନ୍କୁ ଲେଖିକି ପଠାଇଛନ୍ତି ଯେ ତାଙ୍କର ଯେଉଁ ରାଣ୍ଡିପୁଅ ଅନ୍ତା ଫିଲ୍ମ ଯେଉଁ ହେଉଛି ଆସୋସିଏସନ୍କୁ ନେଇନାହାନ୍ତି ବୋଲି। ଆମେ ଡାଇରେକ୍ଟର ଆସୋସିଏସନ୍ ଲେଖିକି ଦେଇଛୁ, କିନ୍ତୁ ତଥାପି ସେ ଏପର୍ଯ୍ୟନ୍ତ ଉତ୍ତର କିଛି ମିଳିନି। ସିଏ ନିଜେ କହୁଛନ୍ତି ଯେ ମାଇଣ୍ଡ ଗେମ୍ କଲେ ଯେ କୌଣସି ଆସୋସିଏସନ୍ ନେଇକି କଲେନି। ତ ତୁମେ କ'ଣ ନିଜେ ଡାଇରେକ୍ଟର ପ୍ରେସିଡେଣ୍ଟ ନିଜେ ହେଇଛ, ତୁମେ ନିଜେ ଚିନ୍ତା କର। ଆଉ ସିଏ ନିଜେ କହୁଛନ୍ତି ଅନ୍ୟମାନଙ୍କୁ। ଆଚ୍ଛା, ମନୋଜ ମିଶ୍ର ଖରାପ ବୋଲି ତୁମେ କହୁଛ, ତାଙ୍କ ନାଁରେ ଏଫଆଇଆର୍ ଦେଉଛ। ତୁମେ ଯେଉଁ ଆଜି ଯେଉଁ ଘଟଣା ଘଟେଇଲ ଏଇଟା ଠିକ୍ କଲ କି? ମୁଁ ଗୋଟେ ପ୍ରଡ୍ୟୁସର, ମୋର ଲସ୍ ହେଇଯାଉ, ଆପଣ ଡାଇରେକ୍ଟର ମାନେ ଚାହିଁବେ ତାହେଲେ ମୋର ଲସ୍ କେମିତି ଲସ୍ ହେଇଯାଉ? ତୁମେ କହୁଛ ପ୍ରଡ୍ୟୁସର ମାନଙ୍କ ସବୁ ସିନେମାକୁ ମନୋଜ ମିଶ୍ର ଖରାପ କହୁଛି, ଡାଇରେକ୍ଟର ମାନଙ୍କୁ ଖରାପ କହୁଛି। ପ୍ରଡ୍ୟୁସର ମାନଙ୍କ ଭିତରେ କ'ଣ ଏକତା ନାହିଁ? ପ୍ରଡ୍ୟୁସର ତ ଅଲଗା, ସେ ତ ଅଲଗା କଥା। ଡାଇରେକ୍ଟର ମାନେ ଯେଉଁ ଆସୋସିଏସନ୍ ଆଜି ଯାହା ଘଟଣା ଘଟେଇଲେ ମାଇଣ୍ଡ ଗେମ୍ ଫ୍ଲପ୍ ବୋଲି କହିଲେ, ଏଇଟା କ'ଣ ପ୍ରଡ୍ୟୁସର ଆସୋସିଏସନ୍ ଯାହା କଲେ ଠିକ୍ କଲେ କି? ସମସ୍ତେ ଯାଇଥିଲେ, ପ୍ରଡ୍ୟୁସର ଆସୋସିଏସନ୍ ଡିରେକ୍ଟର ଆସୋସିଏସନ୍ ସମସ୍ତେ ଯାଇଥିଲେ। ଡିରେକ୍ଟର ଆସୋସିଏସନ୍ରୁ ଜଣେ ବବି ଇସଲାମ ସେ ତାଙ୍କ କହିଛନ୍ତି ଯେ ମାଇଣ୍ଡ ଗେମ୍ ଗୋଟେ ଫ୍ଲପ୍ ସିନେମା, ସେଥିପାଇଁ ମନୋଜ ମିଶ୍ର ମୁଣ୍ଡ କାମ କରୁନି। ମାଇଣ୍ଡ ଗେମ୍ ଲୋକ ଦେଖିଥିଲେ, ପ୍ରଚୁର ଭଲ ପାଇବା ଦେଇଥିଲେ, ଏବେ କେମିତି ସୁପର ଫ୍ଲପ୍ ହେଇଗଲା? ସେଇ ତ ମୁଁ ସିଏ ଯଦି ମନୋଜ ମିଶ୍ର ଖରାପ କହୁଛି, ତମେ କ'ଣ ଠିକ୍ କହିଲ କି? ତମେ କାହିଁ କହିଲ ତାହେଲେ ଫିଲ୍ମଟା ଫ୍ଲପ୍ ବୋଲି? ଏଇଟା ଗୋଟେ ବଲିଉଡ୍ ଲେଭେଲର ଗୋଟେ ଫିଲ୍ମ ହେଇଥିଲା। ଏ ଫିଲ୍ମଟା ଯେଉଁମାନେ ଦେଖିଛନ୍ତି ସେମାନେ କହିବେ, ମୁଁ କହିବିନି। ମୋର ସିନେମାଟାକୁ ମୁଁ ଭଲ କେମିତି କହିବି? ଯେଉଁମାନେ ଅଡ଼ିଏନ୍ସ କହିବେ। ଆଉ ଡାଇରେକ୍ଟର ମାନେ ଆସୋସିଏସନ୍ ଯଦି କହୁଛି ଫିଲ୍ମଟା ଫ୍ଲପ୍, ଯଦି ମାଇଣ୍ଡ ଗେମ୍ ଫ୍ଲପ୍ ଯଦି କହୁଛି, ତ ମୁଁ କ'ଣ କରିପାରିବି କହିଲେ? ଆଜି କହୁଛନ୍ତି ମୋର ହିନ୍ଦୀ ତେଲୁଗୁ ରିଲିଜ୍ ହେବାର ଅଛି, ମୋ ସିନେମାଟା କେମିତି ଲସ୍ ହେଇଯାଉ। ମୁଭିକି ପଏଣ୍ଟ ଆଉଟ୍ କରୁଛନ୍ତି, ମୋ ଟିମ୍କୁ ପଏଣ୍ଟ ଆଉଟ୍ କରୁଛନ୍ତି, ସେ ମନୋଜ ମିଶ୍ରକୁ ପଏଣ୍ଟ ଆଉଟ୍ କରୁଛନ୍ତି। ମୁଁ କୌଣସି ଡାଇରେକ୍ଟରଙ୍କର ମୁଭି କି କିଛି ମୁଁ ଖରାପ କହିନାହିଁ। ଆଉ ମୁଁ ତାଙ୍କ କୌଣସି ଡାଇରେକ୍ଟରଙ୍କ ନାଁ ନେଇନି କି କେଉଁଠି ମୁଁ ଖରାପ କହିନି। ଫ୍ଲପ୍ ସିନେମା ବୋଲି ମୁଁ କେଉଁଠି ଆଜି ପର୍ଯ୍ୟନ୍ତ ଯେତେ ବାଇଟ୍ ଦେଖିଛନ୍ତି ମୁଁ କେଉଁଠି ଗୋଟେ ସିନେମାକୁ ଫ୍ଲପ୍ କହିଛି? ଫ୍ଲପ୍ ସିନେମା କହିନି। ଫ୍ଲପ୍ କହିଲେ ଗୋଟେ ପ୍ରଡ୍ୟୁସର ମରିଗଲା, ଭାବିନ ମରିଗଲା, ତ ସିଏ ମୋତେ କେମିତି ମାରିଲେ, ମୋତେ କେମିତି ମାରୁଛନ୍ତି? ତାହେଲେ ଆପଣ ଠିକ୍ କରୁଛନ୍ତି କି? ମନୋଜ ମିଶ୍ର କହୁଛନ୍ତି ଭୁଲ କରୁଛି, ତାହେଲେ ଆପଣ ଆସୋସିଏସନ୍ର ନିଜେ ସମସ୍ତେ ଯାଇକି ଫ୍ଲପ୍ କହିଲେ, ତାହେଲେ ଆପଣ ଠିକ୍ କରୁଛନ୍ତି କି? ମୋତେ ଆର ଉତ୍ତର ଦିଅନ୍ତୁ।
ओडिशावासी यार उत्तर दिंतु जे डायरेक्टर एसोसिएशन जहाँ कर ठीक कर भूल कर मु बहुत दुखित आ मर्माहत आ मोर जहाँ लॉस हम माइंड गेम हिंदी तेलुगु रे मुझे बहुत लगे से एसोसिएशन दायी हम और डायरेक्टर एसोसिएशन दायी हम जेहेतु समस्ते पेजेंस रे बबी इस्लाम कहते सिनेमाटा फ्लॉप बोली।